ନେତାଏ ଖାଇଗଲେ ସବୁ ତେଲିଆ ମୁଣ୍ଡରେ ତେଲ। ବର୍ତ୍ତମାନ ଓଡ଼ିଶାରେ ଯେମିତି ଚାଲିଛି ତେଲିଆ ମୁଣ୍ଡରେ ତେଲ ହିଁ ଠିକ୍ ଶୁଆ ହେଉଛି। ଆମର ବର୍ତ୍ତମାନ ଏମ୍ଏଲ୍ଏ ମାନଙ୍କର ଯେମିତି ବଢ଼ିଲା ଦରମା 3.5 ଗୁଣା, ଲକ୍ଷେ ଟଙ୍କା ପାଖାପାଖି ଥିଲା କି ଲକ୍ଷେ ପ୍ଲସ୍ ଥିଲା, ବର୍ତ୍ତମାନ 3.5 ଲକ୍ଷ ପ୍ଲସ୍ ଆଖପାଖରେ ତାଙ୍କର ପଡ଼ିଲା, ଦରମା ପହଞ୍ଚିଲା। ଏଇଟା କେତେ ଦୂର ଯଥାର୍ଥ? ଓଡ଼ିଶାବାସୀ ସମସ୍ତେ କୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ଶୁଣୁଛନ୍ତି ଯଦି ଉତ୍ତର ଦିଅନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଉତ୍ତର ଦିଅନ୍ତୁ, କାହିଁକି ଏମିତି ହେଲା? ଏଇଟା କେତେ ଦୂର ଯଥାର୍ଥ? ମିଡ଼ିଆ ଭାଇ ବି ତାର ଉତ୍ତର ଦିଅନ୍ତୁ। ୟା ଉପରେ ମିଡ଼ିଆ ମାନେ ଚୁପ୍ ରହିବେ କି କିମ୍ବା ତାଙ୍କର ସ୍ୱର ଉଠେଇବେ, ସେମାନେ ପୁଣି ସଚେତନ ହେବେ, ନା ସରକାରଙ୍କର ଚାଟୁକାରିତା ଭଳି ମିଡ଼ିଆ ମାନେ ରହିବେ? ଏହାର ଉତ୍ତର ଦିଅନ୍ତୁ। ଗୋଟେ ଆମର 5 ବର୍ଷର ଥରେ ଏମ୍ଏଲ୍ଏଙ୍କର ଏମ୍ପିଙ୍କର ଦରମା ବଢ଼େ। ନିକଟ ଅତୀତରେ ମାର୍ଚ୍ଚ 2025ରେ ଏମ୍ପିଙ୍କର ଦରମା ବଢ଼ିଥିଲା, ଯେଉଁଟାକି ଲକ୍ଷେ ପାଖାପାଖି ଥିଲା, ସେଟା 24% ବଢ଼ିଲା। ପୁଣି ସେଟା ମାର୍ଚ୍ଚ 25ରେ ବଢ଼ିଲା, ସେଟା ଲାଗୁ କରାଗଲା 2023ରୁ ଲାଗୁ କରାଗଲା, ମାନେ 2 ବର୍ଷ। ମାନେ ଆଜି ଆସୁଛି ଆମର ରୁଲ୍ ଲାଗୁ ହେଉଛି, କିନ୍ତୁ ସେଟା ପ୍ରଣୟନ ହେଉଛି, ମାନେ କାର୍ଯ୍ୟକାରୀ ହେଉଛି ତାର ପୂର୍ବରୁ। ଆହୁରି 2 ବର୍ଷ ପୂର୍ବରୁ ସେମାନେ ପୁଣି ସାଲାରୀ ହାଇକ୍ରେ ପାଇବେ। ବର୍ତ୍ତମାନ ବିଧାୟକଙ୍କର ଦରମା ବଢ଼ିଲା 3.5 ଗୁଣା, ସେଟା ବି 2024ରୁ। ଏଟା କେତେ ଦୂର ଠିକ୍? ନେତାମାନେ ଏମ୍ଏଲ୍ଏ ମାନେ ନିଜେ ଭାବିବା ଦରକାର, ନିଜେ ଜାଣିବା ଦରକାର ଯେ ତାଙ୍କୁ ଯେଉଁ ଲୋକମାନେ ଭୋଟ ଦେଇ ଜିତେଇକି ଛାଡ଼ିଛନ୍ତି, ତାଙ୍କର ମଙ୍ଗଳ କାମନା ପାଇଁ ନା ଅମଙ୍ଗଳ କାମନା ପାଇଁ? ଆମର ରାଜ୍ୟର ମଙ୍ଗଳ କାମନା ପାଇଁ ନା ବିନାଶ ପାଇଁ? କେଉଁ ହିସାବରେ ପଠେଇଛନ୍ତି? ଦୁର୍ନୀତି ତ ଚାଲିଛି, କାମ ବି ହେଉଛି, କିନ୍ତୁ କାମ ସାଙ୍ଗରେ ଦୁର୍ନୀତି ବି ଫସିକି ରହିଛି, ଦୁର୍ନୀତି ଚାଲିଛି। କିନ୍ତୁ ଇ ଯେଉଁ ଏତେ ରେଟ୍ରେ 3.5 ଗୁଣା ଦରମା ପଡ଼ିଲା, ତା ବୋଲି କ'ଣ ବର୍ତ୍ତମାନ ଯଦି ଆମେ ଲେବୁଲ୍ ଦେଖିବା, ଏଇଟା ତେଲିଆ ମୁଣ୍ଡ ତେଲ ତ ହେଉନି, ଲେବୁଲ୍ କେମିତି ଆସିବ? ଆମର ଶିକ୍ଷକମାନେ ବସିଥିଲେ ଧାରଣାରେ ଯେ ତାଙ୍କର 40-50 ଟଙ୍କା ତାଙ୍କୁ ପାଉନି। ଦିନ ମଜୁରିଆ ଦିନକୁ 300-400 ପାଇବ, ସିଏ ଚଳିପାରିବ। ଅଲଗା ସ୍କୁଲର ଯେଉଁମାନେ ସରସ୍ୱତୀ ହଉ, ଛୋଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ 5-7 ହଜାର, ହାଇଷ୍ଟ 10 ହଜାର ଭିତରେ ଯଦି ପାଉଛନ୍ତି ସାଲେରୀ, ସିଏ ଚଳିପାରୁଛନ୍ତି, ଦିନ ମଜୁରିଆ ଚଳିପାରୁଛି। ମିଡିଲ୍ କ୍ଲାସ୍ ଫ୍ୟାମିଲି ତ ଦୁଃଖ କଲେ ନ ସରେ, ନା ତଳତଳିଆ ନା ଉପରକୁଳିଆ। ସେ ତଳତଳିଆରେ ବେନିଫିଟ୍ ପାଇବନି, ପ୍ଲସ୍ ଏପଟେ ଯଦି ଆମେ ସୁଭଦ୍ରାରେ ପୁରା ତନ୍ନ ତନ୍ନ କରି ଚେକ୍ କରାହେଉଛି, କାଳିଆ ଯୋଜନା ତନ୍ନ ତନ୍ନ କରି ଚେକ୍ କରାହେଉଛି, ରାସନ କାର୍ଡ଼ ତନ୍ନ ତନ୍ନ କରି ଚେକ୍ କରାହେଉଛି ତାଙ୍କ କାଟିବ, କାହିଁକିନା ଅଯୋଗ୍ୟ ପାଇବେ ନାହିଁ, ଯୋଗ୍ୟ କଟିବେ ନାହିଁ। ଯୋଗ୍ୟ ତ କଟି ଯାଉଛନ୍ତି ତାଙ୍କର ଫେକ୍ରେ। ସୁଭଦ୍ରା ଯଦି ଦେଖିବା ଆମେ, ଦେଖାଉଛି ଆଇଡି ଫାଇଲ୍, ଲୋନ୍ ପାଇଁ ଜଣେ ଗରିବ, ସେ ବିଜନେସ୍ କରିବ, ଲୋନ୍ ଆପ୍ଲାଏ କରିବ, ବ୍ୟାଙ୍କ ତାକୁ ବତେଇଦେଲେ ତୁମେ ଆଇଡି ଫାଇଲ୍ କରି ତୁମ ଲୋନ୍ ହେଇଯିବ, 5 ଲକ୍ଷ ଟଙ୍କା ଲୋନ୍ ହେଇଯିବ କି 4 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ହୋମ୍ ଲୋନ୍ ହେଇପାରୁନି, ତୁମେ ଆଇଡି ଫାଇଲ୍ କରିଦିଅ। ସିଏ ଆଇଡି ଫାଇଲ୍ କରିଦେଲେ, ଲୋନ୍ ପାଇଗଲେ। ହେଲେ ସିଏ କେତେବେଳେ ଜାଣିଦେଲେ ଯେ ଏମିତି ଭବିଷ୍ୟତରେ ସରକାର ଦେଖିବେ ଯେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ଏଇଟା ଆପ୍ଲାଏ କରୁଛନ୍ତି, ତାଙ୍କର ଆଇଡି ଫାଇଲ୍ ହେଇଛି, ତାଙ୍କୁ ମିଳିବନି ସୁବିଧା। ଆରେ ସେ ଗରିବ, ଉନ୍ନତି କରିବା ପାଇଁକା ତ କିଛି ଗୋଟେ ଟଙ୍କା ସାହାଯ୍ୟ ବ୍ୟାଙ୍କ କହିଦେଲା ଲୋନ୍ ପାଇଁକା ଆପ୍ଲାଏ କରିଦିଅ, ଆଇଡି ଫାଇଲ୍ କରିଦିଅ, ସେ ଆଇଡି ଫାଇଲ୍ କରିଦେଲେ କଟିଗଲେ। ଆଡ଼ୁ ତଳତଳିଆଙ୍କର କ'ଣ ଅଛି? ସିଏ ତ ଉଠିବା ପାରିବା ମହାକଷ୍ଟ। ହେଲେ ନେତାମାନେ ଆଜି ଜଗନ୍ତି ନିଜ ହାତରେ ସେଉ, ନିଜ ହାତରେ ଛୁରୀ। ନିଜେ ସେଉ ଧରିଲେ, ନିଜେ ସେଉ ଛୁରୀ ଧରିଲେ, ଯେମିତି ପାରିବେ ସେମିତି କାଟିବେ। ଗଲା ନିଜେ ମନକୁ କେଉଁ ହିସାବରେ ତାଙ୍କ ମନକୁ ଆସିଲା, କେଉଁ ହିସାବରେ ସେଟା ବିଲ୍ ପାସ୍ ହେଲା, ଗଲା ବିରୋଧୀଙ୍କର ବି ଦରମା ବଢ଼ିଲା, ଯେଉଁମାନେ ଅଛନ୍ତି ରୁଲିଂ ପାର୍ଟିରେ ବି ତାଙ୍କ ଦରମା ବି ବଢ଼ିଲା। ହେଲେ ଏଠି କହିବ କିଏ କାହାକୁ? ତୁ ତ ମୁତୁରି, ମୁଁ ତ ମୁତୁରି, ଏସ କାହିଁ ପାଏ ଧୋଇମା, ତୋର ବଢ଼ୁ ମୋର ବଢ଼ୁ, କମ୍ପ୍ଲେନ୍ କାହିଁ କରିବା? ବର୍ତ୍ତମାନ ସେଇଭଳିଆ ଚାଲିଛି। ଏଇଭଳିଆ କରନ୍ତୁନି କୋଉ ରେଟ୍ରେ। ଏଇଭଳିଆ ଯଦି ଚାଲିବ, ଆମର ସେଇ ଯେଉଁ ଟଙ୍କା କାହାର ଯାଉଛି? ଟୋଟାଲି ଓଡ଼ିଶାବାସୀଙ୍କର ସେ ଟଙ୍କା। ଦେଶରେ ବର୍ତ୍ତମାନ ଯଦି ଦେଖିବା, ଏମ୍ଏଲ୍ଏଙ୍କର ସାଲେରୀ ହାଇକ୍ରେ ଓଡ଼ିଶା ହେଉଛି ନମ୍ବର 1। କେଉଁ ହିସାବରେ, କେଉଁ କାରଣ ଦେଇପାରିବେ ସରକାର? କ'ଣ ଯଥାର୍ଥ ଦେବେ? 3.5 ଗୁଣା ବଢ଼ିବ, 5 ବର୍ଷ ଥରେ ବଢ଼ିବ, ରେଟ୍ ବଢ଼ୁଛି, ଏକ୍ସପେଣ୍ଡିଚର ବଢ଼ୁଛି, ସବୁ ବଢ଼ୁଛି। ତୁମ ଏମ୍ପି ଏମ୍ଏଲ୍ଏ ତ ପୁରା ଗଜପତି। ତୁମେ ସରକାରଙ୍କ ସୁବିଧା ମିଳୁଛି, ତୁମର ବିଭିନ୍ନ ଛାଡ଼ ରହୁଛି, ବିଭିନ୍ନ ସୁବିଧା। ନର୍ମାଲ ପିପୁଲଠୁ ୟୁ ଆର୍ ବେଷ୍ଟ ଅଛନ୍ତି, ଏତେ ଖରାପ ନୁହଁ।
ତାପରେ ହଉ ଠିକ୍ ଅଛି ଦରମା ବଢ଼ୁଛି ସମସ୍ତଙ୍କର ବଢ଼ିବ ତମର ବି ବଢ଼ିବ ହେଲେ 3.5 ଗୁଣା 3.5 ଗୁଣା ଦରମା ପ୍ରାଇଭେଟ ସେକ୍ଟରରେ 3.5 ଗୁଣା ବଢ଼ୁଛି। ନର୍ମାଲ ପିପୁଲ ଯେ ଇନକମ୍ କରୁଛି ପରିବା କିଲୋଟା ଅଛି 30 ଟଙ୍କା ସେଟା କ'ଣ ହେଇଯିବ 100 ଟଙ୍କା ହେଇଯିବ? ଗୋଟେ ପରିବା ବାଇଗଣ ଆମେ ଦେଖିବା ବର୍ତ୍ତମାନ 50 ଟଙ୍କା ସେଟା 3.5 ଗୁଣା ବେଳେ କେତେ ହବ 170 ଟଙ୍କା ହେଇଯିବ। ସେଟା ହେଇଯିବ କି 170 ଟଙ୍କା? ତାହେଲେ 170 ଟଙ୍କା ହେଲେ ହିଁ ତାକୁ ପୋଷେଇବ ତାର ବି ବଢ଼ିବା ଦରକାର। ଗୋଟେ ରିକ୍ସା ବାଲା ତାର ବଢ଼ିବା ଦରକାର ପେଟ୍ରୋଲ ବି ରେଟ୍ ଆହୁରି ବଢ଼ିବା ଦରକାର। ଆମେ ଗୋଟେ ଜନସଂଖ୍ୟା କିନ୍ତୁ ଆମେ ଜେରକ୍ସ କରୁଛୁ 2 ଟଙ୍କା ଆମର ଯଦି 3.5 ଗୁଣା ବଢ଼ିବ କେତେ ଟଙ୍କା ବଢ଼ିବ? ଆମର ଜେରକ୍ସ ଗୋଟେ କଲେ 8 ଟଙ୍କା ହେବା ଦରକାର। ସବୁ ଲୋକଙ୍କର ବଢ଼ିବା ଦରକାର ସବୁ ଲୋକଙ୍କର 3.5 ଗୁଣା ଦରମା ବଢ଼ିବା ଦରକାର। ଲେବରର ହଉ ମିସ୍ତ୍ରୀର ହଉ ଟିଚରର ହଉ ଡକ୍ଟର ହଉ ସମସ୍ତେ ଦରମା ବଢ଼େଇ ଦିଅ ଟୋଟାଲ ଓଡ଼ିଶାଟାକୁ ଖାଇକି ଖୋଳ କରିଦିଅ। ବର୍ତ୍ତମାନ ଚାଲିଛି ସେଇଆ। ଆଉ ଡେଭଲପ୍ କ'ଣ ଜିଡିପି ବଢ଼ିବ କ'ଣ? ଟଙ୍କାର ମୂଲ୍ୟଟାକୁ ହ୍ରାସ କରିବ। ଯଦି ସମସ୍ତଙ୍କ ନ ବଢ଼ୁଛି ତାହେଲେ ସମସ୍ତଙ୍କର ଟୋଟାଲ ଟଙ୍କାଟାକୁ ବିଧାୟକମାନେ ଖାଇଗଲେ। ବର୍ଷକୁ 3.5 ଲକ୍ଷ ଟଙ୍କା ଦରମା ତମେ କ'ଣ କରିବ ଏତେ ଟଙ୍କା? ଇଆଡ଼େ ତ ଟୋଟାଲି ମାରିକି ଖାଇବ ଯୋଉଠି ଯାହା କରପସନ ହେଲା କି ଯାହା ହେଲା ପିସି ତ ଚାଲିଛି। এইভଳିଆ ପରିସ୍ଥିତି ନେତା ମନ୍ତ୍ରୀ କରନ୍ତୁ ନାହିଁ ଯାହାଫଳରେ କି ନେପାଳର ସିଚୁଏସନ ପଳେଇ ଆସିବ ଓଡ଼ିଶାରେ। କୋଉ ହିସାବରେ କ'ଣ ଯଥାର୍ଥ ଦେବେ ସରକାର ଯେ 3.5 ଗୁଣା ବଢ଼ିବ ଦରମା? ଓଡ଼ିଶାବାସୀ ଆପଣ ଦେଖୁଛନ୍ତି ସମସ୍ତଙ୍କର ଏଇ ଟୋଟାଲ ଯୋଉ ଟଙ୍କା ଯାଉଛି MLA MP ପାଉଛନ୍ତି ଏଇଟା ଗରିବ ଲୋକଙ୍କର ଟଙ୍କା ଯାଉଛି। ଦରମା ବଢ଼ୁ ଗୋଟେ ମଣିଷର ଯେମିତି ମାନେ ମାନବିକତା ହିସାବରେ ଦରମାଟା ବଢ଼ୁ ଅମାନସିକ ହିସାବରେ ଦରମା କେମିତି ବଢ଼ିବ? 3.5 ଗୁଣା ମାନେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି କିନ୍ତୁ ସତ ହେଇଗଲା। କାରଣ ବିଲ୍ ତ ଆସିବ ବିଲ୍ ଆସିବ ରୁଲିଂ ପାର୍ଟି ସାଇନ୍ କରିବେ ଗଲା ଅପୋଜିଟ୍ ପାର୍ଟି ସାଇନ୍ କରିଦେବେ ସରିଗଲା ସେତିକିରେ। 3.5 ଗୁଣା ବିଲ୍ଟା ଯିଏ ଆଣିଛି ତାକୁ ଧନ୍ୟବାଦ ଆଉ ପାସ୍ ତ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଲୋକ କାହାକୁ ଭୋଟ ଦେବେ ରୁଲିଂ ପାର୍ଟି ନା ଅପୋଜିଟ୍ ପାର୍ଟି? ସବୁ ତ ଏକ ସମାନ ହେଇଗଲେ। ଓଡ଼ିଶାବାସୀ ସମସ୍ତେ ଆପଣ ବିରୋଧ କରନ୍ତୁ ୟାକୁ ଯିଏ ଦେଖୁଛନ୍ତି ୟା ଉପରେ ସେୟାର କରନ୍ତୁ କମେଣ୍ଟ ଦିଅନ୍ତୁ ଯେମିତି ଜିନିଷଟା ହାଇଲାଇଟ୍ ହଉ ଏ ଜିନିଷଟା। 3.5 ଗୁଣା ବଢ଼ିବ। ବର୍ତ୍ତମାନ ଟିଚର ମାନେ କହିଲେଣି 40-50 ଟଙ୍କା ତାକୁ ପାଉନି ତାହେଲେ ତ ସିଏ କହିବେ ଠିକ୍ ଅଛି ପାଉନି ତାକୁ 1 ଲକ୍ଷ ଟଙ୍କା ପାଉନି MLA କୁ ମାନେ ସିଏ 3.5 ଲକ୍ଷ କରୁଛନ୍ତି ଟିଚର କାହିଁ ନ କହିବେ? ସିଏ କହିବେ ଆମର 1.5 ଲକ୍ଷ କରିଦିଅ। ଖାଇଲା ବାଲା ଖାଇଲା ଭୋକିଲା ବାଲା ମଲା ତେଲିଆ ମୁଣ୍ଡରେ ତେଲ ଚାଲିଛି ଏମିତି ଶାସନ ଏଠି। ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ କରିବେ ଏବଂ ଲାଇକ୍ ସେୟାର କମେଣ୍ଟ କରିବେ। ନିଶ୍ଚିତ ମତାମତ ଯେତେବେଳେ ବି ଦେଖୁଛନ୍ତି ନିଶ୍ଚିତ ୟା ଉପରେ ମତାମତ ଦେବେ ଯେ କେତେ ଦୂର ଠିକ୍ ଆପଣ ରାଜି କି ଆପଣ ସହମତି କି ବର୍ତ୍ତମାନ MLAଙ୍କର 3.5 ଗୁଣା ରେଟ୍ ମାନେ 3.5 ଗୁଣା ତାଙ୍କ ଦରମା ପଡ଼ିଲା ଟୋଟାଲ ମାନେ ଯଦି ଦେଖିବା ଦେଶରେ ନମ୍ବର 1 ହେଇଗଲା ଓଡ଼ିଶା ଥିଲା 25 ନମ୍ବରରେ ଯୋଉଟା କି MLAଙ୍କର ଦରମା କେତେ ଅଛି ଓଡ଼ିଶା 25 ନମ୍ବର ଥିଲା ପଳେଇ ଆସିଲା 1 ନମ୍ବରକୁ ଗଲା ଓଡ଼ିଶା ପଳେଇ ଆସିଲା 1 ନମ୍ବର। ତାପରେ ଆଉ ଗୋଟେ ରାଜ୍ୟ ସିଏ କହିବ ସିଏ 1 ନମ୍ବର ପଳେଇଲା ଆମେ କାହିଁ 1 ନମ୍ବର ହେଇପାରିବୁନି? ଦେଖା ଶିଖା ଓଡ଼ିଶା କରିଦେଲା 3.5 ଗୁଣା ଆମେ 5 ଗୁଣା କରିଦେବୁ। ଆଉ ଜଣେ କହିବ ସିଏ 5 ଗୁଣା କରିଦେଲା ଆମେ 7 ଗୁଣା କରିଦେବୁ ଚାଲିଲା। ତାପରେ ବଢ଼ି ଆସିବ ଟୋଟାଲ ଇଣ୍ଡିଆଟାକୁ ଖାଇଦେବ ଇଣ୍ଡିଆଟାକୁ। ଲୋକମାନେ ଭକୁଆ ଲୋକମାନେ ଆଉ ଚାହିଁବେନି ଗଣତନ୍ତ୍ରକୁ ଚାହିଁବେନି ଯଦି ଏଇଭଳିଆ ହବ। ଆରେ ଆଉ ଗୋଟେ ଜିନିଷ ଭଲ ମାନେ ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ଜିନିଷ ସବୁ ବିଲ୍ ଆସିବ ଭଲ କି ଖରାପ ହଉ ସବୁ ଜିନିଷର ପଜିଟିଭ ସାଇଡ୍ ଅଛି ନେଗେଟିଭ ସାଇଡ୍ ଅଛି। ଗୋଟେ ବିଲ୍ ଆସିବ ଠିକ୍ କି ଭୁଲ ଆମର ବିଲ୍ ପାସ୍ ହେବ ଗୃହରେ ଯଦି ଆମେ ସେଣ୍ଟର ଦେଖିବା ଫାଷ୍ଟ ଲୋକସଭାରେ ଆସିବ ଲୋକସଭା ପରେ ରାଜ୍ୟସଭାରେ ଆସିବ ତାପରେ ପ୍ରେସିଡେଣ୍ଟ ତାକୁ ସାଇନ୍ କରିବେ। ଓଡ଼ିଶାରେ ବି ସେଇଭଳିଆ ଯଦି ଆସୁଛି ଆମର ବିଲ୍ଟେ MLA MPଙ୍କର ଦରମା ବଢ଼ିବ ସେଇଥିରେ MLA MP ହିଁ ତାଙ୍କର ଆପ୍ରୁଭ୍ କରିଦେବେ MLA MP ହିଁ ସାଇନ୍ କରିଦେବେ ଏଟା ତ ସାଇନ୍ କରିଦେବେ ତାକୁ ଅପୋଜ କରିବ କିଏ? ଅପୋଜ କରିଲା ଭଳି ପାର୍ଟ ଗୋଟେ ଜିନିଷ ଏଥିରେ ନାହିଁ MLA MPଙ୍କର ସାଲେରୀଟା କୋଉ ଭଳିଆ ହାଇକି ହବ ୟା ଉପରେ ଅପୋଜ କଲା ଭଳିଆ ଗୋଟେ ଅଙ୍କୁଶ କୋଉ ବାଟରେ ଲାଗିବ ବିରୋଧ କୋଉ ବାଟରେ ହବ ତାର ଗୋଟେ ସିଷ୍ଟମ ନାହିଁ ଏଠି କନଷ୍ଟିଟ୍ୟୁସନରେ ତାର ଗୋଟେ ସିଷ୍ଟମ ନାହିଁ। ସିଷ୍ଟମଟା ଥିଲେ
ଏଠି ଯଥାର୍ଥ ଦେଖିବାକୁ ପଡିଥାନ୍ତା ସରକାରକୁ କୋଉ ହିସାବରେ 3.5 ଗୁଣା ବଢିବ ଏମଏଲଏଙ୍କର ଦରମା। ଓଡ଼ିଶାବାସୀ ସମସ୍ତେ କମେଣ୍ଟରେ ଜଣେଇବେ ଆପଣ ରାଜି କି ସହମତ କି, ଯଦି ନାହିଁ ତାହେଲେ ବିରୋଧ କରନ୍ତୁ ସମସ୍ତେ। 3.5 ଗୁଣା କଣ ପାଇଁ ବଢିବ? ଯଦି ବଢିବ ସମସ୍ତଙ୍କ ଦରମା ବଢିବ। ସବସ୍କ୍ରାଇବ କରନ୍ତୁ ଏବଂ ନିଜର ମତାମତକୁ ଦିଅନ୍ତୁ। ଧନ୍ୟବାଦ।